ଲୋକଙ୍କୁ ଗୋଟେ ବିଭ୍ରାନ୍ତି କରିବାକୁ ଲୋକଙ୍କୁ ଗୋଟେ ଭୁଲ ଧାରଣା ଦେବା ପାଇଁ ସରକାର ଏ ହେଉଛି ଗୋଟେ ରୀତିମତ ରଣକୌଶଳ ଯେ ଆପଣମାନେ ଦେଖନ୍ତୁ ଦୀର୍ଘ ଦିନ ହେବ ସେମାନେ ଗୋଟିଏ କଥା କହୁଛନ୍ତି ଦୁର୍ନୀତି କରି ହେଇଛି ଦୁର୍ନୀତି ହେଇଛି ଦୁର୍ନୀତି ହେଇଛି କୌଣସି ଗୋଟେ ଦୁର୍ନୀତି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି କି କୌଣସି ଗୋଟେ ଦୁର୍ନୀତିକୁ ବିଧିବଦ୍ଧ ଭାବରେ ସେ ଇନକ୍ୱାରି ମଧ୍ୟ କରିନାହାନ୍ତି ତେଣୁ ସେ କେବଳ ଲୋକଙ୍କୁ ଭୁତିବା ପାଇଁ ଲୋକଙ୍କୁ ଭଣ୍ଡିବା ପାଇଁ ଏ ଦୁର୍ନୀତି କଥାଟା କହିକିରି ଆଟେନସନ୍ଟାକୁ ତାଙ୍କର ଫେଲୁଅର୍ଟାକୁ ଆଟେନସନ୍ଟାକୁ ସେ ଡାଇଭର୍ଟ କରୁଛନ୍ତି ଦୁର୍ନୀତି ଆଡ଼କୁ ବାସ୍ତବରେ ଆମେ ତ କହୁଛୁ ତାଙ୍କର ଯଦି ସସାହସ ଅଛି ସେ ଦୁର୍ନୀତିକୁ କି ତଦନ୍ତ କରି ପ୍ରମାଣିତ କରନ୍ତୁ ଆଉ ସବୁବେଳେ ଦୁର୍ନୀତି ଦୁର୍ନୀତି କଥା କହି ଲୋକଙ୍କୁ ବିଭ୍ରାନ୍ତି କରିବାର ମାନେ କ'ଣ ଥାଇପାରେ ବର୍ତ୍ତମାନେ ସେ ତ ଦୁର୍ନୀତି କଥା କହି ସରକାରକୁ ଆସିଲେ ତେଣୁ ସରକାରକୁ ଆସିଲା ପରେ ନିଜର କାର୍ଯ୍ୟକ୍ରମ ନ କରି ନିଜର ବିଫଳତାକୁ ଘୋଡ଼ି ଖାଲି 24 ବର୍ଷର ଶାସନ 24 ବର୍ଷର ଶାସନ ଏହା ହେଇଛି 24 ବର୍ଷର ଶାସନରେ ସେୟା ହେଇଛି ସେଇ କଥା କହିଲେ ଲୋକ କ'ଣ ଭଳିଯିବେ ଲୋକ ବା ତାଙ୍କୁ ଭୋଟ୍ ଦେଲେ ସେ ସରକାର କଲେ ତାଙ୍କର କର୍ତ୍ତବ୍ୟ ଅଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ତ କାମ କରୁନାହାନ୍ତି ଆଉ ଖାଲି ତଦନ୍ତ ଦୁର୍ନୀତି ଏକଥା କହିବାର ମାନେ କ'ଣ ଅଛି ବିଜେପି ବିଜେପି ଭାରତ ବର୍ଷରେ ସବୁ କ'ଣ କହୁଛି ଆପଣମାନେ ଜାଣିଛନ୍ତି ସବୁ କଥା ସେ କହୁଛନ୍ତି କିନ୍ତୁ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କ କତିରେ ବା ବର୍ତ୍ତମାନ ସରକାର ଅଛି ତାଙ୍କ କତିରେ ସରକାର କଳ ଅଛି ସେ କଥାକୁ ସେ କାର୍ଯ୍ୟରେ କରି ଦେଖାଉନାହାନ୍ତି ଆଉ କଥାରେ କ'ଣ ଖାଲି କହୁଛନ୍ତି ଯେ ଏହା ହେଇଛି ଏହା ହେଇଛି ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ ତାଙ୍କ କତିରେ ତଦନ୍ତ ଅଛି ସେ ତଦନ୍ତ ଅଧିକାରୀ ଅଛନ୍ତି ତଦନ୍ତ ସଂସ୍ଥା ଅଛି ସେ ତଦନ୍ତ କରି ଲୋକଙ୍କୁ ପ୍ରମାଣିତ କରନ୍ତୁ କିଏ ଭୁଲ କିଏ ଠିକ ଆଉ ଏ କଥା କହିଲେ କ'ଣ ହବ।